आखिर आलू होइछि किछ कहि परनी चलनी रो नहीं एबे जाको एटा 3 प्लेट हला। हेलो फ्रेंड जय जगन्नाथ। तो केमी अच्छा भल अच्छा ना सेमती भल था। आज संडे गोटे जगह जीवार अच्छी मुंडली बीच। तबे टाइम है 5:23। आज कौ पिला कष्ट उठी देख सब देखिले तो चलतु संडे गोटे मस्ती गोटे हो गला। जाओ सब भाई मैंने आसले आसुन बाद्य आसुँच देख 10टार उठा पिला सब आई 5टार मानिया पड़े। आओ चलते देखिए कौन कौन हो तो भाई आम गोटे ब्लग जाऊँ कड़े आज मुंडुली बुलाबुली कर स्टार्ट करिया। भाई मैंने आम सब भाई मैंने आज जड़े अच्छी फोन करा उठो ना तो एना आउन पिंटू भाई सबुथ लेट विषय कथा चलती पिंटू विषय कौन कह सब लेट कौन कह मुंडली जाऊँ माछ आखिर आलू होइछि किछ कहि परनी तो क्या नाचो भाई 2000 years later पिंटू भाई देखो मुह चाह पिया हम उड़ी पड़े हाँ चाह मक्का हाँ पैसा 10 आज दी जन तेल पकई खाऊन आसना एठी कौन कर जाऊची को जगह जाते हैं तो जगह अच्छे जान आम जाऊचु मुंडली मुंडली आज 12 चिंगुड़ी आसीबो आ रोही इलिशी ओह माय गॉड एटा मो दुकान ना मैं नहीं मानता
କୁଆଡ଼େ ଯାଉଛୁ? ଏଇ ଆରେ କ'ଣ କ'ଣ ଯାଉଛି? କୁଆଡ଼େ ଯାଉଛି? ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଜାଗାରେ। ଜାଗା ସେ ଆଗରେ ଅଛି ଜଙ୍ଗଲ ପାଖରେ ମେଘା ମେଘା ପଛପଟରୁ ଯିବା ନା କ'ଣ? ଚାଲ ପୁରା ବସ ପ୍ଲେସ୍ ପାହାଡ଼ ଗୋଟେ ହେଇଛି ଏପଟେ ଗୋଟେ ମୟୂର ଦେଖିବ ମୟୂର ଭାଇ ମାନେ କେମିତି ଲାଗିଲା ଜାଗାଟା? ପାଣି ଚଢ଼ା ହେଇଛି ନା ବା ଏଠି ଗଲେ ଆଉ ବଞ୍ଚିବାର ସମ୍ଭାବନା ନାହିଁ। ପାଣି ଦେଖ ଫୋନ୍ଟା ପଡ଼ିଯିବ। ମାଛ ଦେଖିବେ ସେପଟେ ସେପଟେ ମାଛ ଦେଖିବା। System. Oh. System farming. So beautiful. ଗାଧେଇବା ନା କ'ଣ? ମୁଁ ତତେ ଧରିଛି ନା ତୁ ମତେ ଧରିଛୁ? ଫେନ୍ସିଭ୍ ଡେ ବୋଲି କୁଣ୍ଡା କୁଣ୍ଡି ଆସୁଛ ନା? ଦେଖୁଛୁ ପିଲା ଆମର ପିଲାମାନେ ଏତେ ଡେଡିକେସନ୍ ଲେଖି ଆମେ ଛିଡ଼ି ଗଲେ ବି ଚାଲୁଛି। निकलो वहाँ से जल्दी वहाँ से हटो। जल्दी वहाँ से हटो। ड्रोन डाला ना गए थे ड्रोन टाइम चले हाँ बर्तमान बुला सरला चलू मैच अच्छी किए घर को जीव कि मैच खेल देखिए तो जा घर को बिजी बिजी रे
ସବୁ ମାଛ କିଣି ସାରିଲାଣି। ମାଛ ତମେ କିଣି ସାରିଲାଣି। ଏଇଠି ଦେଖ ମାଛ ବାବା ଘରେ ଖାଇବ। ପୁରା ସଣ୍ଡେ ଫିସ୍ ସଣ୍ଡେ ଚିଙ୍ଗୁଡ଼ି ନବ ଚିଙ୍ଗୁଡ଼ି 160 କେଜି। ସେ କିନ୍ତୁ ବେପାର ଭଳିଆ ଲାଗୁଛି। ମାଛ କିଣା ସରିଲା ଏବେ ଚାଲିଲୁ ଘରକୁ। ଟାଟା। ଧରି ବ୍ରେଡ୍ ଆମଲେଟ୍ କଡ଼େ ଦହିବରା କି ଖାଇବୁ? ହଁ ଦହିବରା। ଦହିବରା ଏଲାଉଛି ହଁ ଚେକ୍ କରିଦେବା ଟିକେ। ରାଗ ଫାଗ ଆମ ପଡ଼ୁନି? ତ ପ୍ରବଳ ହକ ଗବେ ହେଇକି ଆଉ। ନା ନା ଚେକ୍ କରିଦେବା ଟିକେ। ବୁଟକା ରଖୁଛୁ ସେଠି ଲୋକ କିଶୋର କ'ଣ କରୁଛୁ ଇଟିଲି? ତୁଷାର ଆକେ ଅନଉଛି ତ କ'ଣ ନ୍ୟୁ ଗଭର୍ଣ୍ଣମେଣ୍ଟ କଲେଣି ନା। अरे खाई जा रे खाइला वाला है तू जदी जा तू खाई जा रे नहले अनेथा रे नहले अनेथा ଗାଡ଼ିରେ ମାଛ ଲଗେଇଦେଲେ ବହୁତ ମନ କଲେ। ହଁ ଗାଡ଼ିରେ ମାଛ ଲଗେଇବ ହେଲା ହେଲା ଗରମ ହେଉଛି। ହବ। ଦହିବରାଟା ଭଲ ଲାଗିଲା। ଦହିବରାଟା ଖାଇବାକୁ ଭଲ ଲାଗିଲା ସେଥିପାଇଁ ଆମର ସବୁ ଖାଇସାରିଲେଣି। ରୋହନ ଭାଇ ଏବେ ଯାକ ଏଇଟା 3 ପ୍ଲେଟ୍ ହେଲା। ଏଇଟା ମିଶେଇ 3 ପ୍ଲେଟ୍ ହେଲା। କିନ୍ତୁ ଆମର ସେଉ ଖାଉଛି। ଏ ପାଖକୁ ଆସିଥିଲୁ ସକାଳୁ ସକାଳୁ ଦହିବରା। ମଉସାଟା କୋଉ ଜାଗା? ମୁଣ୍ଡଳି ଜାଗା ମୁଣ୍ଡଳରୁ ଟିକେ ଜଷ୍ଟ ଗଡ଼ିଲେ ଭିତରକୁ ମଉସା ଦୋକାନ। ବହୁତ ଟେଷ୍ଟ ଦହିବରା ଇଟିଲି। ସକାଳୁ ସକାଳୁ ଟିଫିନ୍ ବ୍ୟବସ୍ଥା ବଢ଼ିଆ ରଖିଛନ୍ତି। ଏପଟେ ଆମର ଭୁବନେଶ୍ୱରରୁ ଆସିବ ଏଇଠି ମୁଣ୍ଡଳି, ସେପଟେ କଟକ ରୋଡ଼ଟା। କଟକରୁ ଯିଏ ଆସିବ ସେଇପଟେ। ଯେବେ ବି ଆସିବେ ଏଇଠି ଟ୍ରାଏ କରିବେ। ପେଟ ଥଣ୍ଡା ହେଲେ ଚାହା ବି ଆସିଗଲା। ସବୁ ଟିକେ ଟେଷ୍ଟ କରିବା କଥା। ଆଜି ଗୋଟେ ଦିନ ସମସ୍ତର ବେପାର କରିଦେଇକି ଯିବେ ଆଉ। ତାପରେ ତମେ କ'ଣ ଖାଇଲ? ମୁଁ କିଛି ଖାଇନି, ଶ୍ରାବଣ ମାସ ଲାଗି କିଛି ଖାଇପାରୁନି ବାହାରେ ଆଉ। ଦେଖ ଭାଇ 3 ପ୍ଲେଟ୍ ପରେ ସେଉ ବି। ଭାଇ ତମେ ଖାଇବ ଆଉ? ମୁଁ ଖାଇବି, ତୁ ଖାଇଲା ପରେ ଆଉ। ଏଇଠି ବସ। ଭାଇ ଏଇଗୁରା ମାଗାମାଗି କରନି। ଏଇଟା ତୋ ପାଟି ପରା, ଯେ ଭିଡ଼ିଓ କରୁଛି। A few moments later. ତ ଫାଇନାଲି ବୁଲା ସରିଲା। ମୋ ପାଖରେ ପହଞ୍ଚିଗଲୁ। ଯେ ଯାହା ଘରକୁ ପଳେଇଲେଣି। ସମସ୍ତେ ନିଦ ଲାଗିଲାଣି ତ ଚାଲନ୍ତୁ। ଏତିକି ଆଉ ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କମେଣ୍ଟ ସେୟାର କରି କହିବେ। ଆଉ ଏବେ ମାଛ ଖାଇବୁ, ଆର ଭିଡ଼ିଓରେ କହିବୁ। ତ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।